10/22 ତାରିଖରେ ଅନୁସୂୟା ଦୋରା ଏବଂ ତାଙ୍କର ସ୍ୱାମୀ ସେ ନାରାୟଣୀ ମନ୍ଦିରରୁ ପୂଜା ସାରି ସକାଳ 9ଟା ସମୟରେ ସେ କଲେଜ ରୋଡ଼ରେ ଯାଉଥିଲେ। କଲେଜ ରୋଡ଼ରେ ଯିବା ସମୟରେ 2 ଜଣ ଦୁର୍ବୃତ୍ତ ଆସିକି ମୋଟରସାଇକେଲରେ ତାଙ୍କ ବେକରୁ ସୁନା ଚେନ୍ଟିଏ ଛଡ଼େଇ ନେଇକରି ପଳେଇ ଯାଇଥିଲେ। ସେଇଭଳି ତାର କିଛି ଦିନ ପୂର୍ବରୁ 3/10/22 ତାରିଖରେ ତୃପ୍ତି ମଞ୍ଜରୀ ସାହୁ ସେ ଏଇ ଦିଆନବନ୍ଧ ସାହିର, ସିଏ ତାଙ୍କ ଝିଅକୁ ଯାଇଥିଲେ ସ୍କୁଲରେ ଛାଡ଼ିବା ପାଇଁ। ସ୍କୁଲରେ ଛାଡ଼ିକିରି ସେ ଫେରୁଥିଲେ। ଏଇ 3 ଛକ ପାଖରେ 2 ଜଣ ଯୁବକ ମୋଟରସାଇକେଲ ଆସିକି ତାଙ୍କ ବେକରୁ ମଧ୍ୟ ଗୋଟିଏ ସୁନା ଚେନ୍ ଛିଣ୍ଡେଇକି ନେଇକି ପଳେଇ ଯାଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରିକି ଆମର ଟାଉନ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନା ଏବଂ ତାଙ୍କର ସହକର୍ମୀମାନଙ୍କୁ ନେଇକିରି ସେ ଗଞ୍ଜାମ ଜିଲ୍ଲାରେ ଆସ୍କା ଏରିଆରେ ରେଡ୍ କରିଥିଲେ। ରେଡ୍ କରିକି 2 ଜଣ କ୍ରିମିନାଲକୁ ସେ ଗିରଫ କରିଥିଲେ। ଜଣେ ହେଉଛନ୍ତି ଏ ସନ୍ତୋଷ ଆଉ ଜଣେ ଏ ଅର୍ଜୁନ। ଏଇ 2 ଜଣଙ୍କୁ ଗିରଫ କରିବା ପରେ ତାଙ୍କ ନିକଟରୁ 10ଟି ମୋବାଇଲ ଜବତ କରିଥିଲେ, ଗୋଟିଏ ସୁନା ଚେନ୍ ଜବତ କରିଥିଲେ, 2ଟି ମୋଟରସାଇକେଲ ଜବତ କରିଥିଲେ ଏବଂ ସେମାନେ ଆଉ ଗୋଟିଏ ସୁନା ଚେନ୍କୁ ଗୋଦାବରୀ ସାହୁ ବୋଲି ଜଣେ ବଣିଆ ଲୋକକୁ ସେ ତାକୁ ଦେଇଥିଲେ, ତାଙ୍କଠାରୁ ସେ କିଣିଥିଲେ, ତାଙ୍କୁ ମଧ୍ୟ ଗିରଫ କରିଥିଲେ। ସଂକ୍ରାନ୍ତରେ 2ଟି ମକଦ୍ଦମା ରୁଜୁ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନଙ୍କୁ ଆଜି ଗିରଫ କରାଯାଇଛି। କୋର୍ଟ ନା ଛଡ଼େଇକି ନେଇଥିଲେ। ହଁ, 2ଟା ଯାକ ସୁନା ଚେନ୍ ରିକଭର ହେଇଛି। ଏମାନେ ସବୁ ଡିକି ଭାଙ୍ଗିକିରି ନେଇଯାଆନ୍ତି ଏବଂ ଏଇ ସୁନା ଚେନ୍ ଛିଣ୍ଡେଇକି ନିଅନ୍ତି ଏବଂ ମୋବାଇଲ ଚୋରି କରି ନିଅନ୍ତି। ଆଉ ପରିବା ମାର୍କେଟ ଯାଇକି ମଧ୍ୟ ପରିବା ମାର୍କେଟରେ ଯେଉଁମାନେ ସବୁ ପରିବା କିଣୁଥାନ୍ତି ସେମାନଙ୍କୁ କୌଶଳ କ୍ରମେ ତାଙ୍କଠାରୁ ବ୍ୟାଗ୍ ଫ୍ୟାଗ୍ ସବୁ ପର୍ସ ଫର୍ସ ଲୁଟିକି ସବୁ ନିଅନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ସେମାନେ ବୁଲିକି ସବୁ ଅପରାଧ କରୁଛନ୍ତି। ଆଉ ବିଭିନ୍ନ ଜିଲ୍ଲାରେ ସେମାନଙ୍କ ନାଁରେ କେସ୍ ଅଛି। ଆଉ ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତାଙ୍କଠାରୁ ଜବତ କରାହେଇଛି, କିନ୍ତୁ ସେଇଟା ଚୋରି ମୋବାଇଲ ହେଇଥାଇପାରେ, ସେଗୁଡ଼ା ମଧ୍ୟ ଭେରିଫାଇ କରାଯାଉଛି। ଏମାନେ ସବୁ ଏରୋଗଲା ଗ୍ରୁପର କ୍ରିମିନାଲ। ସେମାନେ ଏମାନେ ଆସ୍କା ଏରିଆରୁ ସବୁ ଧରା ହେଇଛନ୍ତି। ଏମାନେ ଆହୁରି ବହୁତ ବଡ଼ ଗ୍ରୁପ ସେମାନଙ୍କର ସବୁ ରହିଛି। ସେମାନେ ବିଭିନ୍ନ ପ୍ରକାର ଗ୍ୟାଙ୍ଗ କରିକି, ଛୋଟ ଛୋଟ ଗ୍ୟାଙ୍ଗ କରିକି ବିଭିନ୍ନ ଏରିଆରେ ଯାଇକି ଆମର ଯାଇଥିଲେ। ଆଇଆଇସି ଯାଇଥିଲେ ପ୍ରଜ୍ଞା ପରମିତା ଜେନା, ଧର୍ମେନ୍ଦ୍ର ସିଆଳ, ଶିବରଞ୍ଜନ ସିଂହା ସବ୍ ଇନ୍ସପେକ୍ଟର, ପବିତ୍ର ବେହେରା ଆମର ଏଏସ୍ଆଇ, ଦିଲ୍ଲୀପ କୁମାର ବେହେରା, ସୁବାସ ହୋତା, ଏମାନେ ସବୁ ଯାଇଥିଲେ। ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।